ହାଇ, ହ୍ୟାଲୋ ଗାଇସ୍, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି? ଆଉ ଆଜି ଆମର ଦରମା ମିଳିଯାଇଛି। ବହୁତ ଦିନ ପରେ ମାସଟେ ଫୁଲ୍ ପରିଶ୍ରମ କରି ପଇସା ଇନକମ୍ କରିବାକୁ ପଡ଼ୁଛି। ସେଟା ଗାଳି ଶୁଣି, ଅନେକ କଥା ଶୁଣିକି ଆମେ ପଇସା ଇନକମ୍ କରିବାକୁ ପଡ଼ୁଛି। ବହୁତ କଷ୍ଟ କରିବାକୁ ପଡ଼ୁଛି। କଷ୍ଟ ନ କଲେ କୃଷ୍ଣ କେବେ ମଧ୍ୟ ମିଳେ ନାହିଁ। ଠିକ୍ ସେମିତି ଆମେ ମଧ୍ୟ ବହୁତ କଷ୍ଟ କରି ଆଜି ଦରମା ମିଳିଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଓକେ, ମିଳିଯାଇଛି। ଆଜି ମୋ ହାତରେ ଅଛି ଆଉ 5-2 ସେକେଣ୍ଡ ପାଇଁ ଚାଲିଯିବ। ବହୁତ ଦିନର ପରିଶ୍ରମ ଗୋଟେ ଦିନ ହାତକୁ ଆସିବ, ଗୋଟେ ଦିନ ନ ରହିକି ମଧ୍ୟ ସିଏ ତା ବାଟ ସିଏ ଯିବ। ଇନକମ୍ କଲେ ବି ମଧ୍ୟ କିଛି ଲାଭ ନାହିଁ। ପରିଶ୍ରମ ମାସ ମାସ ଜଗି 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 ଆଜି ପଇସା ମିଳିଛି। ହେଲେ ବି ମୋ ହାତରେ ପଇସା ଟୋଟାଲ ରହିବ ନାହିଁ। ଏବେ ହିଁ ଦେଖାଯାଉଛି, ଆଉ ଟିକେ ରହିଲା ପରେ ଛୁଇଁ ହେଇଯିବ। କ'ଣ କରିବା? ପଇସାର ଭ୍ୟାଲୁ ବି ଆମେ ବୁଝିବାର ଅଛି। ଆଉ ପଇସା ଇନକମ୍ କଲେ କ'ଣ ହେବ, ତାହା ମଧ୍ୟ ଆମେ ଭ୍ୟାଲୁ ବୁଝିବାର ଅଛି। ଆମେ ଯଦି ଭ୍ୟାଲୁ ବୁଝିବାନି ଆଉ ଇନକମ୍ କରି ସବୁ ଉଡ଼େଇବା, ତାହେଲେ ଠିକ୍ ନୁହଁ। ସତ କି ନାହିଁ? ଯଦି ମୁଁ ତ ଗରିବ ଲୋକ, ଆଉ ଆଉ କ'ଣ କହିବି, ଛାଡ଼। ଆଉ ଆଜିର ମୋର ଦରମା, ବହୁତ ଖୁସି ଲାଗୁଛି। ବହୁତ ମାସ ମାସ ପରିଶ୍ରମ କରି ଆଜି